Har Har Mahadev. Welcome to my another vlog. Actually ଏଇଟା ଗୋଟେ ଭ୍ଲଗ୍ କହିପାରିବାନି। ଏଇଥିରେ ମୁଁ କେଦାରନାଥ ବାବାଙ୍କର ମାନେ ମନ୍ଦିରର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିବାକୁ ଚେଷ୍ଟା କରିଛି। ମୋର ତ ବହୁତ ହି ସ୍ୱଳ୍ପ ଜ୍ଞାନ ଅଛି। ଯଦି ଆପଣମାନଙ୍କ ପାଖରେ ମାନେ ସପୋଜ୍ ମୁଁ କିଛି ସେ ଭୁଲରେ କିଛି ଗୋଟେ ସେୟାର କରିଦେବି, ଆପଣ ମୋତେ ପ୍ଲିଜ୍ ଯଦି ଭୁଲ କିଛି କହିଥିବି କ୍ଷମା କରିଦେବେ ଆଣ୍ଡ କମେଣ୍ଟରେ ମୋତେ କରେକ୍ସନ୍ କରିଦେବେ ପ୍ଲିଜ୍। ଆଉ ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି ନା ଉତ୍ତରାଖଣ୍ଡ ହେଉଛି ଆମର କ'ଣ ଦେବଭୂମି ଉତ୍ତରାଖଣ୍ଡର ପବିତ୍ରତମ କେଦାରନାଥରେ। ଆଉ ଭ୍ଲଗ୍ରେ ଆପଣ ପୂର୍ବ ଭ୍ଲଗ୍ରେ ଦେଖିଥିବେ କେମିତି କ'ଣ ପହଞ୍ଚିଲୁ। ଏଇଟା କେବଳ ମାନେ କ'ଣ କଲେ, ଏଥିରେ ମୁଁ କୌଣସି ଜିନିଷ ସେୟାର କରୁନାହିଁ ଯେ କେମିତି ଆସିଲୁ, କ'ଣ ଆସିଲୁ। ଏଇଟା କେବଳ ବାବାଙ୍କ ମହିମା ବିଷୟରେ ବା ଆମର ହିଷ୍ଟ୍ରି, ଆମ ହିନ୍ଦୁ ଧର୍ମରେ ଯାହା ବି ସବୁ ହିଷ୍ଟ୍ରି ଅଛି, ଆମର ଯାହା ବି ହେଇଥିଲା। ତ ମୁଁ କେବେ ମାଇଥୋଲୋଜି ବୋଲି କହିବିନି, ହିଷ୍ଟ୍ରି ହିଁ କହିବି। ତ ଚାରିପଟ ଆମର କ'ଣ ବିଶାଳ ହିମାଳୟ ପର୍ବତ ଆଉ ମେଘଖଣ୍ଡ ଭାସି ଯାଉଥିବେ, ଗୋଟେ ବହୁତ ହି ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ହେଉଛି ବାବାଙ୍କର ଧାମ। ଅବଭିୟସଲି ସେଇଠିକି ମାନେ ଚାଲିକି ଯିବା କ'ଣ, ଆପଣ ଘୋଡ଼ାରେ ବି ଯେଉଁଥିରେ ବି ଯିବା ସହଜ ନୁହେଁ। ଆପଣଙ୍କର କୁହନ୍ତି बाबा का बुलावा ଯଦି ଆସିବ ଆପଣ ଯାଇପାରିବେ, ଆପଣ ନିଜେ ପ୍ଲାନ୍ କଲେ କେବେ ଯାଇପାରିବେ ନାହିଁ। ତ ଠିକ୍ ସେଇଭଳିଆ ବାବାଙ୍କର ଯେତେବେଳେ, କିନ୍ତୁ ଯେତେବେଳେ ସବୁ କଷ୍ଟ ପରେ ବାବାଙ୍କ ଦର୍ଶନ କରିବେ ନା, ସେଇଟା ତ ବହୁତ ହି ମାନେ ଆପଣଙ୍କ ଆତ୍ମାକୁ ଯେଉଁ ଆନନ୍ଦ ଦେବ। ତ କେଦାରନାଥ ହେଉଛନ୍ତି କ'ଣ ନା ଭଗବାନ ଶିବଙ୍କର ଆମର ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛି, ସେଇ ମଧ୍ୟରୁ ଗୋଟିଏ। ଜ୍ୟୋତିର୍ଲିଙ୍ଗର ଅର୍ଥ କ'ଣ ନା ଶିବଙ୍କର ଗୋଟେ ପବିତ୍ର ସ୍ୱରୂପ, ଯେଉଁଥିରେ କି ଭଗବାନ ଶିବ ନିଜେ ଜ୍ୟୋତି ରୂପରେ ପ୍ରକଟ ହୋଇଥିଲେ ବୋଲି ଆମର ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ଆଉ ମନ୍ଦିର ବିଷୟରେ କହିଲେ ଏହା ସମୁଦ୍ର ପତ୍ତନ ଠାରୁ ପ୍ରାୟତଃ 3500 କିଲୋମିଟର ଉଚ୍ଚତାରେ ଅବସ୍ଥିତ। ଆମର କ'ଣ କେବଳ ଆଉ ଗୋଟେ ଧାର୍ମିକ ସ୍ଥାନ ବୋଲି ତ କହିପାରିବାନି। ଏଥିରେ ଆମର ଭାରତର ପୁରାଣ ଆସ୍ଥା, ଆଧ୍ୟାତ୍ମିକ ପରମ୍ପରା ବହୁତ ମାନେ ଗଭୀର ଭାବରେ ଜଡ଼ିତ। ତ ଶୁଣାଯାଏ ଯେ ପାଣ୍ଡବମାନଙ୍କ ସମୟରେ ଯେତେବେଳେ କ'ଣ ମହାଭାରତ ଯୁଦ୍ଧରେ ପାଣ୍ଡବମାନେ ନିଜର ପରିବାର, ନିଜ ଭାଇ, ଆତ୍ମୀୟ ସ୍ୱଜନଙ୍କର ମୃତ୍ୟୁ ତାଙ୍କ ହସ୍ତରେ ହେଇଥିଲା, ମାନେ ତାଙ୍କ ହାତରେ ହେଇଥିଲା, କାହିଁକିନା ଧର୍ମ ପାଇଁ ତ ସେମାନଙ୍କର ଯୁଦ୍ଧରେ ସେମାନଙ୍କୁ ମାରିବା ଅନିବାର୍ଯ୍ୟ ଥିଲା। ତ ତାପରେ ଯେତେବେଳେ ସେମାନଙ୍କୁ ଫିଲ୍ ହେଲା ଯେ ନାଇଁ, ଆମେମାନେ ବହୁତ ପାପ କରିଦେଲେ, ତ ସେମାନେ ସେତେବେଳେ ଭଗବାନ ଶିବଙ୍କ ପାଖରୁ ଆଶୀର୍ବାଦ ନେଇ ନିଜ ପାପକୁ ମୁକ୍ତ କରିବା ପାଇଁ ଚାହିଁଲେ, ମାନେ ଭାବିଲେ। ତ ସେତେବେଳେ ସେ ଭଗବାନଙ୍କୁ ଦର୍ଶନ କରିବା ପାଇଁକି ହିମାଳୟକୁ ଯାଇଥିଲେ। ଭଗବାନ ତ ଏତେ ସହଜରେ ଦର୍ଶନ ଦେବେନି, ଆମକୁ କ'ଣ, ପାଣ୍ଡବଙ୍କୁ କ'ଣ, ସମସ୍ତଙ୍କୁ। ତ ସେଇଠି କ'ଣ କଲେ, ପ୍ରଭୁ ଗୋଟେ ମାନେ ଛୋଟ ଗୋଟେ ଗେମ୍ ଖେଳିଦେଲେ। ମାନେ ଖେଳ ମିନ୍ସ ସେ କ'ଣ କଲେ, ନନ୍ଦୀଙ୍କ ରୂପ ଧାରଣ କରି ସେଇ ଅଞ୍ଚଳରେ ଲୁଚିଥିଲେ। ତ ପାଣ୍ଡବମାନେ ତାଙ୍କୁ ବହୁତ ହି ଖୋଜିଲେ ଖୋଜିଲେ, କିନ୍ତୁ ସେଠି କ'ଣ କଲେ ନା ଆମର ଯେଉଁ ଭୀମ, ପଞ୍ଚପାଣ୍ଡବ ମଧ୍ୟରୁ ଜଣେ, ସେ କ'ଣ କଲେ, ସେ ଚିହ୍ନି ଦେଲେ ଯେ ଇଏ ହେଉଛନ୍ତି ଭଗବାନ ଶିବ ଆଉ ଇଏ ହେଉଛି ଭୀମଶିଳା। ଆମର କେଦାରନାଥର ଭୀମଶିଳା, ଏଇ ଯେଉଁ ଆପଣ ଦେଖିପାରୁଛନ୍ତି, ଏଇ ଶିଳାଟିର ନାମ ହେଲା ଭୀମଶିଳା। ଭୀମଶିଳା ବିଷୟରେ ମୁଁ ଆପଣଙ୍କୁ ଆଗକୁ କହିବି। ତ ଏଇଟା ଆମେ ସରେଇଦେବା ଏଇ ଷ୍ଟୋରିଟା। ତ ସେତେବେଳେ ଭୀମ କ'ଣ କଲେ ନା ନିଜର ବୁଦ୍ଧିମତାରେ ସେ ଜାଣିଦେଲେ ଯେ ଇଏ ହିଁ ହେଉଛନ୍ତି ଭଗବାନ ଶିବ। ତ ସେ ଯେତେବେଳେ ତାଙ୍କୁ ଧରିବା ପାଇଁକି ତାଙ୍କ ପଛରେ ଦୌଡ଼ୁଥିଲେ, ସେତେବେଳେ ବାବା କ'ଣ କଲେ ନା ସେ ମାନେ ମାଟି ଭିତରେ ନିଜକୁ କ'ଣ କଲେ, ମାନେ ପ୍ରବେଶ କଲେ। ସେତେବେଳେ କ'ଣ ହେଲା ନା ତାଙ୍କର ଯେଉଁ ମାନେ ଯେମିତି ନନ୍ଦୀଙ୍କର ଯେଉଁ ଉପର ଅଂଶଟି ଥାଏ, ପିଠି ଭାଗଟି, ସେଇଟା ଉପରେ ରହିଗଲା। ସେଥିପାଇଁ ଆପଣ ଏଇ ଫଟୋରେ ଦେଖିପାରୁଥିବେ ଯେ ବାବାଙ୍କ ଲିଙ୍ଗ ଅଲଗା ସବୁ ଜାଗାରେ ଆପଣ ଦେଖିଥିବେ ଏମିତି ଗୋଲାକାର ବା ଅଲଗା ଅଲଗା ସେପ୍ ଥାଏ, କିନ୍ତୁ ଏଠି ମାନେ ପୁରା ପିଠି ଭଳିଆ ହିଁ ଆପଣଙ୍କୁ ଦେଖିବା ପାଇଁକି ମିଳିବ। ତାପରେ ଆସିଲା କ'ଣ, ଆଉ ଗୋଟେ ହେଉଛି ଆଉ ଗୋଟେ ପରମ୍ପରା ରହିଛି, ଯେମିତିକି ପୌରାଣିକ ମାନ୍ୟତା ହିସାବରେ ପଞ୍ଚକେଦାରର ଯେଉଁ ଆମର ଷ୍ଟୋରି, ମାନେ ଷ୍ଟୋରି କହିପାରିବାନି, ପଞ୍ଚକେଦାରର ଯାହା ମାନେ ଇତିହାସ ରହିଛି। ପୌରାଣିକ ମାନ୍ୟତା ହିସାବରେ କ'ଣ ନା ଶିବଙ୍କର ବିଭିନ୍ନ ଅଙ୍ଗ ଉତ୍ତରାଖଣ୍ଡର ଭିନ୍ନ ଭିନ୍ନ ସ୍ଥାନରେ ପ୍ରକଟ ହୋଇଥିଲା ବୋଲି ବିଶ୍ୱାସ ଅଛି। ଯେମିତିକି କେଦାରନାଥରେ କୁବଡ଼, ତାପରେ ଟୁଙ୍ଗୁନାଥରେ ବାହୁ, ରୁଦ୍ରନାଥରେ ମୁଖ, ମଦମହେଶ୍ୱରରେ ତାଙ୍କର ପେଟ ବା ନାଭି। ତ ଏଇସବୁ ଜିନିଷ କ'ଣ, ଆଉ କଳ୍ପେଶ୍ୱରରେ ଜଟା। ତ ଏଇ ପାଞ୍ଚଟି ସ୍ଥାନକୁ ମିଶେଇକି ପଞ୍ଚକେଦାର ବୋଲି କୁହାଯାଏ ମାନ୍ୟତା ହିସାବରେ। ତାପରେ ଆସିଲା ଆଦି ଶଙ୍କରାଚାର୍ଯ୍ୟଙ୍କ ସହିତ କ'ଣ ରିଲେସନ୍ ଅଛି। ତ ପରମ୍ପରା ହିସାବରେ ଆଦି ଶଙ୍କରାଚାର୍ଯ୍ୟ ଭାରତର ବିଭିନ୍ନ ପବିତ୍ର ଜାଗାକୁ ଯାତ୍ରା କରି ହିନ୍ଦୁ ମାନେ ଧର୍ମର ପରମ୍ପରାକୁ ମାନେ ଆଗକୁ ନିଅନ୍ତି। ତ ଏଠି କ'ଣ କେଦାରନାଥରେ ତାଙ୍କର ସମାଧି, ଆପଣ ପଛପଟକୁ ଯଦି ଯିବେ, ସେଇ ପଛପଟେ ମାନେ ମନ୍ଦିରର ପଛପଟେ ଆଦି ଶଙ୍କରାଚାର୍ଯ୍ୟଙ୍କର ଆପଣଙ୍କୁ ଦେଖିବା ପାଇଁ ମିଳିବ ସମାଧି। ଆପଣ ଯଦି ଯାଉଛନ୍ତି କେବେ, ସେଇଟା କେବେ ମିସ୍ କରିବେନି। ତାପରେ ଆସିଲା କ'ଣ ନା 2013 ମସିହାରେ କ'ଣ ହେଇଥିଲା ନା ବହୁତ ହି ବଡ଼ ମାତ୍ରାରେ ପ୍ରାକୃତିକ ବିପର୍ଯ୍ୟୟ ହୋଇଥିଲା। ସେତେବେଳେ ବହୁତ ଭୟଙ୍କର ବର୍ଷା ହେଲା, ଭୂସ୍ଖଳନ ହେଲା, ବହୁତ ଲୋକଙ୍କର ବି ମୃତ୍ୟୁ ହୋଇଥିଲା। ତ ସେଇ ସମୟରେ ଯେଉଁ ମୁଁ ଆପଣଙ୍କୁ ସେତେବେଳେ କହିଲି ନା, ଏ ଶିଳାଟିକୁ ଭୀମଶିଳା କୁହାଯାଏ, ସେତେବେଳେ କ'ଣ ହେଲା ନା ହଠାତ୍ କିନା ମନ୍ଦିର ପଛପଟୁ ଗୋଟେ ବହୁତ ହି ବଡ଼ ପଥର ଆସି ମନ୍ଦିରଟି ପଛପଟେ ରହିଲା ଏବଂ ପାଣିର ଯେଉଁ ଭୟଙ୍କର ସ୍ରୋତ ଥାଏ, ତାକୁ ଦୁଇ ଭାଗରେ ମାନେ ଦୁଇ ଭାଗରେ ବାଣ୍ଟି ଦେଲା, ଯାହାଫଳରେ ଯେଉଁ ମେନ୍ ଫୋର୍ସ ଥାଏ, ସେଟା ଡିରେକ୍ଟଲି ମନ୍ଦିର ଉପରେ ପଡ଼ିଲାନି, ଯାହାଫଳରେ ପାଣିଟା ଦୁଇ ଭାଗ ହେଇଗଲା ଏବଂ ମାନେ କ'ଣ ମନ୍ଦିରଟି ମାନେ ଏବେ ବି ସେଥିପାଇଁ ପୁରା ମାନେ ଠିକ୍ ଅଛି, ମନ୍ଦିରର କୌଣସି ନଷ୍ଟ ମାନେ ହେଇନାହିଁ। ତ ପରେ ଏଇ ଯେଉଁ ଶିଳାଟିକୁ ଭକ୍ତମାନେ ଭୀମଶିଳାର ନାମ ଦେଲେ, କାହିଁକି ନା ଭୀମଶିଳା ଭୀମଙ୍କ ନାଁ ସହିତ ଜଡ଼ିତ। ଏବଂ କିନ୍ତୁ ଭୀମ ଏ ମାନେ କ'ଣ ଶିଳାଟି ନିଜେ ରଖିଥିଲେ କି ନାହିଁ, ସେମିତି କୌଣସି ତ ଐତିହାସିକ ପ୍ରମାଣ ନାହିଁ। କିନ୍ତୁ ଭକ୍ତଙ୍କ ପାଇଁ ତାର ମହତ୍ଵ ଅଛି ଯେ ଆମେ ଭକ୍ତ ହିସାବରେ ଆମେ ବିଶ୍ୱାସ କରୁଛେ ଯେ ପ୍ରାକୃତିକ ଏମିତି ଯେଉଁ ବିପର୍ଯ୍ୟୟକୁ ରୋକିବା ପାଇଁ, ଯେହେତୁ ଭୀମ ବହୁତ ଶକ୍ତିଶାଳୀ ଥିଲେ, ତ ସେଇ ରିଲେଟେଡ୍ କରିକି ଭକ୍ତମାନଙ୍କର ବିଶ୍ୱାସ ରହିଛି। ତ ଏଇଟା ଥିଲା କ'ଣ କହିଲେ କେଦାରନାଥର ମାନେ ହିଷ୍ଟ୍ରି। ଅବଭିୟସଲି ଆମ ହିନ୍ଦୁ ଧର୍ମରେ ଯାହା ବି ଅଛି, ଆମେ ତାକୁ ଓନ୍ଲି ମାଇଥୋଲୋଜି ତ କହିପାରିବାନି, କାହିଁକିନା ଆମର ହିଷ୍ଟ୍ରି ବି ଆପଣ ଜାଣିଥିବେ, ବହୁତ ଜାଗାରେ ପ୍ରମାଣିତ ବି ହୋଇଛି। ତ ଏତିକି ହିଁ ଥିଲା ଆଜିର ମାନେ ଷ୍ଟୋରି। ଯଦି କିଛି ଭୁଲ କହିଥିବି, ପ୍ଲିଜ୍ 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 କ୍ଷମା କରିଦେବେ।